ଆପଣ ଘରେ ଫୋନ୍ ପାଖରେ ବସି କହିଲେ, "ମୋତେ ନୂଆ ସୁ ଦରକାର, ମୋତେ ନୂଆ ସାର୍ଟ ପ୍ୟାଣ୍ଟ ଦରକାର, ମୋତେ ନୂଆ ସାଇକେଲ ଦରକାର।" କିଛି ସମୟ ପରେ ସେହି ସବୁ ଜିନିଷ ଗୁଡ଼ାକର ଏଡ୍ ଆସିଯାଏ। ତାହେଲେ ଆମର ଫୋନ୍ କ'ଣ ଆମର କଥାବାର୍ତ୍ତା ଶୁଣୁଛି? ଏହା ଦେଖି ଅନେକ ଲୋକ ଭାବନ୍ତି ଫୋନ୍ ଆମର କଥା ସିକ୍ରେଟଲି ରେକର୍ଡ କରୁଛି, ଶୁଣୁଛି। କିନ୍ତୁ ସତ କ'ଣ? ଫୋନ୍ ସବୁବେଳେ ଆମର କନଭରସେସନ୍ ଶୁଣୁଛି, ଏମିତି କହିବାର କୌଣସି ଷ୍ଟ୍ରଙ୍ଗ ପ୍ରୁଫ୍ ନାହିଁ। କିନ୍ତୁ ଯଦି ଆପଣ କୌଣସି ଆପ୍କୁ ମାଇକ୍ରୋଫୋନ୍ ପରମିସନ୍ ଦେଇଛନ୍ତି, ସେ ଆପ୍ ମାଇକ୍ରୋଫୋନ୍ ଆକ୍ସେସ୍ କରିପାରେ ଆଉ ଆପଣ କ'ଣ ସର୍ଚ୍ଚ କରୁଛନ୍ତି, କେଉଁ ଭିଡ଼ିଓ ଦେଖୁଛନ୍ତି, କେଉଁ ୱେବସାଇଟ୍କୁ ଭିଜିଟ୍ କରୁଛନ୍ତି, ଏହି ଡିଜିଟାଲ ସିଗ୍ନାଲ ଏଡ୍ ସିଷ୍ଟମ୍ ଦ୍ୱାରା ଆପଣଙ୍କ ଇଣ୍ଟରେଷ୍ଟ ବୁଝିବାରେ ତାକୁ ହେଲ୍ପ ହୁଏ। ସେଥିପାଇଁ ଆପଣ ଯାହା କଥା କହିଥିଲେ, ସେହି ଜିନିଷର ଏଡ୍ ଆସିଯାଏ। ଫୋନ୍ ଆପଣଙ୍କ କଥା ଶୁଣିଥିଲା ବୋଲି କୌଣସି ଡାଇରେକ୍ଟ କନକ୍ଲୁଜନ୍ ନେବା ଠିକ୍ ନୁହେଁ। ତାହେଲେ ନିଜର ଫୋନ୍ରେ ମାଇକ୍ରୋଫୋନ୍ ପରମିସନ୍ ଏବେ ଚେକ୍ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ, କ'ଣ ଆପଣଙ୍କ ସହିତ ବି ଏମିତି କେବେ ହେଇଛି?